नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमान को स्वागत करुछि भाग्य भविष्य लाइफ को। दर्शक बंधु, आपमान को प्रश्न, आपण मान समस्या उपरे आमर कार्यक्रम भाग्य भविष्य। आपण मान प्रश्न रहुछि, समस्या रहुछि, तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपंकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत को लेकिन आलोचना करवाहिक दाम्पत्य सुख आपण को कमी मिल पार पारिवारिक सुख शांति आपड़ कमी पाई बहुत केत सुख शांति आपन को मिल पार से सब जिन को चेक कर जतक ही देखुं ठीक ना। आपको लग्न आप स्वभाव केमती रोच केमती व्यक्ति विशेष अच्छा से लग्न को विशेष भाव देखुं। सेकेंड हाउस, फोर्थ हाउस, सेभेन्थ हाउस, एइथ हाउस और ट्वेल्थ हाउस पर कौन ग्रह मान प्रभाव रोच से हिसाब से कमती कटिपर आप मेरेज लाइफ मेरेज पार्टनर केमती मिल पारे। बहुत समय आप प्रश्न आसर स्वभाव केमती रेते उत्तम बुझाणा स्थापन करेंगे आपण सहित जानापे इच्छा उत्कंठा आपंक भितर होती देखुं चेक कर आपंकर सेभेन्थ हाउस। सेभेन्थ हाउस केमती ग्रहर प्रभाव रोचे जमीक शुभग्रह अधिका जब प्रभाव रोचे तेल बहुत लाटीच्यूड रे आप मेरेज पार्टनर जदि अधिका पापग्रह प्रभाव रोचे आप स्ट्रगल करेंगे जी भी आपको मेरेज पार्टनर मिले अधिका स्ट्रगल करेंगे तक मानसिक स्थित को लेकिन अधिका एग्रेसीवनेस एवं प्रत्येक समय किसी ना कि मनमोटा मतांतर मनातर लग रहा तरफ किना कि समस्या क्रिएट हे से देखते जतक कौन जो अच्छे बहुत केवे हे मेरेज लाइफ के सुख शांति आपको मिल पार मेरेज लाइफ रु आलोचना कर लग्न आप स्वभाव जहाँ भी रोचे जहाँ भी व्यक्ति विशेष रोचे आपण जहाँ कार्य करसन होती लाइफ के पजिटली नौ देखापी लग्न को देखुं कहीं मेरेज में जो देखुं आपं स्वभाव को प्रथम ही चेक करूँ एवं जहाँ सहित मेरेज करेंगे तक स्वभाव तक चरित्र केमती व्यक्ति विशेष रोचे से तर लग्न को बहुत भल भाव देखते आप लग्न सहित लग्न के मैचिंग होदि बहुत भल लग्न अच्छी आपंकर बहुत भल लग्न अच्छी मैचिंग हो लग्नर तेल बहुत भल स्वभाव सहित स्वभाव मैच कर आपण जहाँ भी डिसीजन नौकरी आपको लाइफ पार्टनर आप डिसीजन को प्रत्येक समय सपोर्ट करेंगे जड़े कलर जोड़ पारादीप रुता सहित कथ। हेलो पारादीप मोहन कहते कौन जानते क्या विषय जानते जाना जो कहतु कौन जानते आप जन्म तारीख कहतु प्रथम समय जन्मस्थान कौन जान चाहिए हेलो घर पर बोली ठीक बाबू जी। अच्छा भलो भलो ठीक कोन दे कहबे। अच्छा अच्छा ठीक अच्छा गे आपन घर करिया को चाहौ छंती केबे आपनकर जोग आछि विशेष करी घर करिया पई जेतु लग्न रहउ छै आपनकर वृष लग्न एवं राशि मध्ये रहउ छै आपनकर वृष राशि लग्नाधिपति राशि अधिपति शुक्र आपनकर उसके ऊपर जेतु थर्ड हाउस रे शुक्र बृहस्पति बुध एवं सूर्य रे कंजक्शन हो छै लाइफ रे प्रत्येक समय आप स्ट्रगल कर प्रत्येक कार्य को लेकिन विलंब हो मानसिक अस्थिरता प्रत्येक समय लग रही कन्फ्यूजन शिकार होती आप लाइफ रे प्रॉपर डिसीजन नहीं पार ना मानसिक अस्थिरता प्रत्येक समय लग रही अधिका हरिनेस आसिका शीघ्रता जो बहुत समय किसी ना कि भूल डिसीजन आपड़ नहीं जाते कि नेगेटिव हो जा समस्या क्रिएट होती किंतु वर्तमान समय आपंकर इच्छा रोचे आपंकर घर करने आपण इच्छा रखुंट किंतु वर्तमान समय जहाँ भी चली जाए बहुत भल समय आप घर करेंगे 14 अगस्त 2022 पर घर करार जो अच्छे किंतु जेहेतु फोर्थ हाउस शनि राहुल कंजक्शन अच्छे जिते बड़े भी आप घर करेंगे फाउंडेसन अधिका स्ट्रगल करेंगे आप कहीं शनि फाउंडेसन कारग्रह जेहेतु फोर्थ हाउस राहु सहित कंजक्शन करुच्छे
ଯାହା ବି ଆପଣ ଘର କରିବେ, ଘର କରିବା ପାଇଁ ଅଧିକା ବିଳମ୍ବ ହେବ, ଅଧିକା ସ୍ଲୋ ପ୍ରୋସେସ୍ ହେବ। ଅଧିକା ବିଳମ୍ବ ହେଲା ପରେ ଆପଣଙ୍କୁ ଘର କରିବାର ଯୋଗ ରହିବ, କିନ୍ତୁ ବହୁତ ପ୍ରଯୋଗ ଆସୁଛି। 14 ଅଗଷ୍ଟ 2022 ପରେ ପରେ ଫାଉଣ୍ଡେସନ କାର୍ଯ୍ୟରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଘର ପାଇଁ, ଫ୍ୟୁଚର ପାଇଁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ। ବହୁତ ପଜିଟିଭ ରହିବ, କାହିଁକିନା ବହୁତ ସମୟରେ ଅଧିକା ସେନ୍ସିଟିଭନେସ୍ ଆସୁଛି, ଭାବ ପ୍ରବଣତାର ଶିକାର ହେଉଛନ୍ତି ଆପଣ, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ନିଜର ସିକ୍ରେଟ୍ ମଧ୍ୟ ଆପଣ ମେଣ୍ଟେନ୍ କରିପାରୁନାହାନ୍ତି, ସେଥିପାଇଁ ପ୍ରତ୍ୟେକ ସମୟରେ ଘାତ ପ୍ରତିଘାତର ଶିକାର ମଧ୍ୟ ଆପଣ ହୋଇଯାଉଛନ୍ତି। ସେଥିପାଇଁ ପ୍ରତିକାର କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି, 8 କୋଟି ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହେଲା 4/5/2011, ଜନ୍ମ ସମୟ ହେଲା ରାତି 10:47। 4/5/2011 ଜନ୍ମ ସମୟ ଆଉ ଥରେ କୁହନ୍ତୁ। ଜନ୍ମ ସମୟ ହେଲା 8 ବର। ଜନ୍ମ ସମୟ କୁହନ୍ତୁ ଆଉ ଥରେ। 10:39 ରାତି। 39 କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅ ବିଷୟରେ ତାର ପାଠ ପଢାପଢି କେମିତି ରହିବ, ତାର କ'ଣ ସେ ଟିକେ ମାନେ ବହୁତ କିଛି କଥାବାର୍ତ୍ତା କିଛି ମାନୁନି, କିଛି ନାହିଁ, ମାନେ ପୁରା ମାନେ ଟିକେ ଦୁଷ୍ଟ ଇଏର ରହୁଛି ସ୍ୱଭାବର। ଆଚ୍ଛା, ତା ପାଠ ପଢା ତା ଭବିଷ୍ୟତ ମାନେ ଟିକେ ଜାଣିବ। ଠିକ୍ ଅଛି ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ପିଲାର ଫ୍ୟୁଚର କେମିତି ହବ, ପିଲାର କ୍ୟାରିୟର କେମିତି କରିପାରିବ ପିଲା, ସେଥିପାଇଁ ଲଗ୍ନକୁ ଦେଖିବା, କାହିଁକିନା ଲଗ୍ନ ଆପଣଙ୍କର ଧନୁ ଲଗ୍ନ, ଧନୁ ଲଗ୍ନ ଯେହେତୁ ଅଗ୍ନିତତ୍ତ୍ୱ ଲଗ୍ନ, ନ୍ୟାୟ ନୀତି ଆଦର୍ଶର ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି, ଏଜୁକେସନର କ୍ୟାରେକ୍ଟର ବୃହସ୍ପତି ଆପଣଙ୍କ ହରୋସ୍କୋପରେ ଯେହେତୁ 4th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ବୁଧ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ଲଗ୍ନ ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର। ବହୁତ ଭଲ ପିଲା ରହିବ, ବହୁତ ଭଲ ଆଟିଚ୍ୟୁଡ଼, ବହୁତ ଭଲ ସ୍ୱଭାବ ପିଲା ରହିବ, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର ପିଲା ଭିତରେ ରହୁଛି ଏବଂ ପିଲାର ରାଶି ମଧ୍ୟ ରହୁଛି ବୃଷ ରାଶି, କୃତିକା ନକ୍ଷତ୍ର ବୃଷ ରାଶି 3/2। ଯେହେତୁ ବୃଷ ରାଶିର ଲର୍ଡ଼ ଶୁକ୍ର ଉଚ୍ଚ ଅଛି ଆପଣଙ୍କ ଜାତକରେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଷ୍ଟ୍ରଗଲ୍ କରିବେ, ଷ୍ଟ୍ରଗଲ୍ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିବ, ପିଲାକୁ ସକ୍ସେସ୍ ମିଳିବ। କିନ୍ତୁ ବର୍ତ୍ତମାନ ସମୟ ଯେହେତୁ ଚନ୍ଦ୍ରକେତୁର ଯୋଗ ଅଛି ପିଲାର ଜାତକରେ, ବର୍ତ୍ତମାନ ସମୟରେ ଚନ୍ଦ୍ର ଦଶା ମଧ୍ୟ କଣ୍ଟିନ୍ୟୁ କରୁଛି, ସେଥିପାଇଁ ଅଧିକା ଜିତ୍ଖୋର ସ୍ୱଭାବର ପିଲା ରହୁଛି, ମାନସିକ ଅସ୍ଥିରତା ମଧ୍ୟ ଅଧିକା ଆସୁଛି, ପଢ଼ାପଢ଼ିରେ ମନ ଲାଗୁନାହିଁ ପିଲାର, କଥା କଥା ରାଗି ଯାଉଛି, ଚିଡ଼ି ଯାଉଛି, ଅଧିକା ଅସ୍ଥିର ସ୍ୱଭାବ ରହୁଛି ପିଲା ବର୍ତ୍ତମାନ। ବର୍ତ୍ତମାନ ନେଗେଟିଭ୍ ଅଛି, କିନ୍ତୁ ଆଗକୁ ପିଲାର ବହୁତ ଭଲ ସମୟ ଆସିବ, ମଙ୍ଗଳ ଦଶା ଚାଲିବାର ଅଛି 20 ଫେବୃଆରୀ 2023 ପରେ ପରେ, ବହୁତ ଭଲ ସମୟ ଆସୁଛି, କାହିଁକିନା ମଙ୍ଗଳ ଟେକ୍ନିକାଲ କାରାଗ୍ରହ ଆପଣଙ୍କ ଜାତକରେ ଯେହେତୁ 5th ହାଉସ୍ରେ ସୌକୃହ ଅବସ୍ଥାରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି ଏବଂ ନବାଂଶରେ ମଧ୍ୟ ମଙ୍ଗଳ ବର୍ଗୋତ୍ତମ ହୋଇଛି, ସେଥିପାଇଁ ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟର ପାଇଁ ବହୁତ ଭଲ ଯୋଗ ଅଛି ଆପଣଙ୍କ ଜାତକରେ, ଟେକ୍ନିକାଲ ସେକ୍ଟରରେ ପିଲା ପଢ଼ିପାରିବ, ବିଶେଷ କରି ଇଞ୍ଜିନିୟରିଂ ଲାଇନ୍ରେ ବହୁତ ଭଲ ସକ୍ସେସ୍ ପିଲାକୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟରେ କିଛି ନା କିଛି ଲେକ୍ କରୁଛି, କନ୍ସେନଟ୍ରେସନ୍ ଅଭାବ ରଖୁଛି, ସେଥିପାଇଁ ନେକ୍ରେ ମୁଣ୍ଡଚନ ଲକେଟ୍ କରିକି ପିନ୍ଧାନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମକତରେ। ବିଦ୍ୟାବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନମ ଗୁରୁ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦିଶୋ ଜୟି, ଏ ମନ୍ତ୍ରରେ 27 ଦେବ ମଧ୍ୟ ପିଲାର ନାମକତ ଚଢ଼ାନ୍ତୁ, ପିଲା ବହୁତ ଭଲ ପଢ଼ିପାରିବ, କାହିଁକିନା ଲଗ୍ନ ପିଲାର ଷ୍ଟ୍ରଙ୍ଗ ଅଛି ଏବଂ ଏଜୁକେସନର କାରାଗ୍ରହ ପିଲାର ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ପିଲା ପଢ଼ାପଢ଼ି କରିପାରିବ, ହାୟର ଷ୍ଟଡିଜ୍ ମଧ୍ୟ ପିଲାର ଜାତକ ରହୁଛି। କିନ୍ତୁ ଆପଣ ପ୍ରତିକାର କରନ୍ତୁ, ବହୁତ ଭଲ ଫ୍ୟୁଚର କଟିପାରିବ ପିଲାର। ବ୍ଲାକ୍ କଲର୍କୁ ଟୋଟାଲ ଏଭଏଡ଼ କରନ୍ତୁ, ରେଡ୍ କଲର୍, ପିଙ୍କ କଲର୍, ୟେଲୋ କଲର୍ ଏବଂ ସିଲଭର କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି, କାହିଁକିନା ବିବାହକୁ ନେଇକି ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି, ବିବାହ କେବେ ହେବ, ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କୁ କେମିତି କଟିପାରିବ, ବୈବାହିକ ଦାମ୍ପତ୍ୟ ସାଥୀ ସହିତ ଆପଣଙ୍କର କମ୍ଫର୍ଟେବିଲିଟି କେମିତି ଆସିପାରିବ, କେତେ ବୁଝାମଣା ପଜିଟିଭ ରହିବ ଆପଣଙ୍କର ଏବଂ ଆପଣଙ୍କର ପରିବାର ସହିତ ସେ କେତେ ମ୍ୟାନେଜ୍ କରିପାରିବେ, ବୁଝାମଣା କ୍ୱାଲିଟି ତାଙ୍କ ଭିତରେ କେତେ ରହୁଛି,
ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବାଲାନ୍ସ କରିବା ପାଇଁ କେତେ ଗୁଣ ତାଙ୍କ ଭିତରେ ରହୁଛି, କେତେ ଯୋଗ୍ୟତା ଅଛି, ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ହରସ୍କୋପର ସେକେଣ୍ଡ ହାଉସ୍କୁ। କାହିଁକିନା ପରିବାର ସ୍ଥାନ ଆପଣଙ୍କର ସେକେଣ୍ଡ ହାଉସ୍। ଆପଣଙ୍କର ପରିବାର କେମିତି ରହୁଛି, କେତେ ସଂସ୍କାରିତ ପରିବାର ଆପଣଙ୍କର, ଯେବେ ଆପଣଙ୍କୁ ମ୍ୟାରେଜ୍ କରୁଛନ୍ତି ଆପଣଙ୍କର ପରିବାର ଆଦର୍ଶରେ ରହିବେ ଲାଇଫ୍ରେ ମଧ୍ୟ ବହୁତ ଭଲ ତାଙ୍କର ବୁଝାମଣା ରହିବ ଆପଣଙ୍କ ସହିତ, ଆପଣଙ୍କର ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବହୁତ ଭଲ ମ୍ୟାରେଜ୍ ଲାଇଫ୍ କଟିପାରିବ ଯଦି ଆପଣଙ୍କ ଜାତକରେ ସେକେଣ୍ଡ ହାଉସ୍ ପଜିଟିଭ୍ ଅଛି। କାହିଁକିନା ପରିବାର ସ୍ଥାନ ସେକେଣ୍ଡ ହାଉସ୍, ଯିଏ ବି ଆପଣଙ୍କ ପରିବାରକୁ ଆସୁଛନ୍ତି ତାଙ୍କର ଆଟିଚ୍ୟୁଡ଼୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ମ୍ୟାରେଜ୍କୁ ନେଇକି, ଲଭ୍ ମ୍ୟାରେଜ୍କୁ ନେଇକି। ଆପଣମାନେ ବହୁତ ସମୟରେ ପ୍ରଶ୍ନ କରୁଛନ୍ତି, ଆପଣ ଲଭ୍ କରୁଛନ୍ତି, ଆପଣଙ୍କ ଲଭ୍ ପାର୍ଟନର କେତେ ଟ୍ରଷ୍ଟେଡ଼୍ ରହିବେ ଆପଣଙ୍କ ସହିତ, କେତେ ବୁଝାମଣା ସ୍ଥାପନ କରିପାରିବେ ଆପଣଙ୍କ ସହିତ, ଏବଂ ଲାଇଫ୍ ପାର୍ଟନର ହେବା ପାଇଁ ତାଙ୍କ ପାଖରେ କ'ଣ ଯୋଗ୍ୟତା ରହୁଛି, ଆପଣଙ୍କୁ କେତେ ବୁଝିପାରିବେ, ଏବଂ ଆପଣଙ୍କର ପରିବାର କେତେ ବାଲାନ୍ସ କରିପାରିବେ। ଆପଣ ଲଭ୍ କରୁଛନ୍ତି, ଆପଣଙ୍କର ବର୍ତ୍ତମାନ ସମୟରେ ତାଙ୍କ ଆଟିଚ୍ୟୁଡ଼୍ ଆପଣଙ୍କୁ ବହୁତ ପଜିଟିଭ୍ ଲାଗୁଛି, କିନ୍ତୁ ଫ୍ୟୁଚର୍ରେ ତାଙ୍କର ସ୍ୱଭାବ କେମିତି ରହିବ ଆପଣ ଜାଣିବାକୁ ଚାହୁଁଛନ୍ତି। ମ୍ୟାରେଜ୍ ପରେ କେତେ ସୁଖ ଶାନ୍ତି ଆପଣ ପାଇପାରିବେ। ଆଉ ଜଣେ କଲର୍ ଧରୁଛନ୍ତି, ଯାଜପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। 22 May 1973। 22 May 1974। ସମୟ କୁହନ୍ତୁ। ସକାଳ 7:20। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ସର୍ଭିସକୁ ନେଇକି ଅଧିକା ଷ୍ଟ୍ରଗଲ କରୁଛନ୍ତି ଆପଣ, ସମସ୍ୟା ମଧ୍ୟ ପ୍ରତ୍ୟେକ ସମୟରେ ଫେସ୍ କରୁଛନ୍ତି ସର୍ଭିସ ଲାଇଫରେ ଆପଣ, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ମିଥୁନ ଲଗ୍ନ, ବାୟୁତତ୍ଵ ଲଗ୍ନ, ଆପଣଙ୍କର ଅଧିକା ଇଣ୍ଟେଲେକ୍ଚୁଆଲି ଷ୍ଟ୍ରଙ୍ଗ ଅଛନ୍ତି ଆପଣ। ଯେହେତୁ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ 12th ହାଉସ୍ ରେ ପୋଜିସନ୍ ନେଉଛି, ଆପଣଙ୍କ ରାଶି ରହୁଛି ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ଯେହେତୁ ବୃଷ ରାଶିର ଲର୍ଡ଼ ଶୁକ୍ର ଆପଣଙ୍କ ହରସ୍କୋପରେ 10th ହାଉସ୍ରେ ଉଚ୍ଚ ଅଛି, ବହୁତ ଭଲ ଡେଡିକେସନ୍ ନେଉଛି ଆପଣଙ୍କର ଆପଣଙ୍କର କର୍ମ ପ୍ରତି। ସର୍ଭିସରେ କିନ୍ତୁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ଅଧିକା ଟାର୍ଗେଟ୍ ମିଳୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ବିଷମ ପରିସ୍ଥିତି ଆପଣଙ୍କ ସହିତ ଲାଗିକି ରହୁଛି। ଯେହେତୁ ଲଗ୍ନରେ ଶନିର ପୋଜିସନ୍ ନେଉଛି, ଶନି ହାର୍ଡ଼ ଲେବର୍କୁ ରିପ୍ରେଜେଣ୍ଟ କରେ, ଶନି ଯେତେବେଳେ ଲଗ୍ନରେ ପୋଜିସନ୍ ନେଉଛି ଅଧିକା ହାର୍ଡ଼ ଲେବର୍ କରୁଛନ୍ତି ଲାଇଫ୍ରେ ପୋଜିସନ୍ ପ୍ରମୋସନ୍ ପାଇଁ, କିନ୍ତୁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣଙ୍କର ଯାହା ବି ଯୋଗ୍ୟତା ଅଛି ସେହି ହିସାବରେ ଆପଣ ପୋଜିସନ୍ ପାଇପାରୁନାହାନ୍ତି, କିନ୍ତୁ ଅଥଚ ପରିଶ୍ରମ କରିବାକୁ ପଡ଼ୁଛି ଆପଣଙ୍କୁ। ଯେହେତୁ ଶନି ମଙ୍ଗଳର କଞ୍ଜକ୍ସନ୍ ହେଉଛି ଲଗ୍ନରେ, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ପ୍ରତ୍ୟେକ ସମୟରେ ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ଆପଣ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ବୃହସ୍ପତିରେ ମଙ୍ଗଳ, ବୃହସ୍ପତିରେ ମଙ୍ଗଳରେ ଶନି ଚାଲିଛି, ଅଧିକା ନେଗେଟିଭ୍ ହେଉଛି ବର୍ତ୍ତମାନ ସମୟରେ 2 July 2022 ପର୍ଯ୍ୟନ୍ତ ଅଧିକା ନେଗେଟିଭ୍ ଅଛି ଆପଣଙ୍କ ସହିତ, କିନ୍ତୁ 2 July 2022 ପରେ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ। କିନ୍ତୁ ଯାହା ବି ଜବ୍କୁ ନେଇକି ଆପଣ ଚିନ୍ତା କରୁଛନ୍ତି, ପାଇବାକୁ ଇଚ୍ଛା କରୁଛନ୍ତି, ଅଧିକା ଷ୍ଟ୍ରଗଲ୍ ହେବ, କାହିଁକିନା ଯେହେତୁ ରାଶିର ଲର୍ଡ଼ ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି ଏବଂ ବୃହସ୍ପତି ଉପରେ ମଧ୍ୟ ଶନିର ପ୍ରଭାବ ରହୁଛି, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ ହେଉଛି, ଅଧିକା ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି, କିନ୍ତୁ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ। ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ, ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୌଂ ଶ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ ଜପ କରନ୍ତୁ, ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବଜରଙ୍ଗ ବାଣ ମଧ୍ୟ ଆପଣ ପାଠ କରନ୍ତୁ। ରେଡ୍ କଲର୍ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ସମୟରେ ବହୁତ ଭଲ କରିପାରିବେ, ବହୁତ ଭଲ ସକ୍ସେସ୍ ମଧ୍ୟ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ଲଭ୍କୁ ନେଇକି, ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି, ଆପଣ ଲଭ୍ କରୁଛନ୍ତି, ବହୁତ ସମୟରେ ଦେଖାଯାଉଛି ଇଣ୍ଟରକାଷ୍ଟ ଲଭ୍ କରୁଛନ୍ତି ଆପଣ, ଯାହା ବି ଆପଣ ଲଭ୍ କରୁଛନ୍ତି ପରିବାର ସହମତି ଆପଣଙ୍କୁ ମିଳିପାରୁନାହିଁ, କିନ୍ତୁ ଆପଣମାନଙ୍କ ଭିତରେ ଚିତ୍ ରହୁଛି ଆପଣ ମ୍ୟାରେଜ୍ କରିବା ପାଇଁ ଅଧିକ ଇଚ୍ଛା କରୁଛନ୍ତି, ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ଆପଣ ମ୍ୟାରେଜ୍ କରୁଛନ୍ତି, କିନ୍ତୁ ମ୍ୟାରେଜ୍ ପରେ ଅଧିକା ବିଷମ ପରିସ୍ଥିତି ଆପଣ ଫେସ୍ କରୁଛନ୍ତି।
ପରିବାର କିଛି ସପୋର୍ଟ ଆପଣଙ୍କୁ ମିଳିପାରୁନାହିଁ ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆସିଯାଉଛି ଆପଣଙ୍କ ସହିତ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି। ମ୍ୟାରେଜ୍ର କାରାଗ୍ରହ, ଦାମ୍ପତ୍ୟ ସୁଖର କାରାଗ୍ରହ, ଶୁକ୍ର କେତେ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ସହିତ, ଆପଣଙ୍କ ଜାତକରେ କେତେ ଶୁଭ ଗ୍ରହଙ୍କର ପ୍ରଭାବ ଅଛି। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 18 ଅକ୍ଟୋବର 2020। ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ପିଲାର ଫ୍ୟୁଚର୍କୁ ନେଇ ଅଧିକା ଚିନ୍ତା କରୁଛନ୍ତି ଆପଣ, ପିଲାର ଫ୍ୟୁଚର୍ କେମିତି ରହିବ, ହେଲ୍ଥ କେମିତି ରହିବ, ଫ୍ୟୁଚର୍ରେ କେତେ ସକ୍ସେସ୍ ପିଲାକୁ ମିଳିପାରିବ, ଆପଣ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଲଗ୍ନ ରହୁଛି ଆପଣଙ୍କର କୁମ୍ଭ ଲଗ୍ନ, ବାୟୁତତ୍ଵ ଲଗ୍ନ ଆପଣଙ୍କର, ଏବଂ ଲଗ୍ନାଧିପତି ଶନି ବିଳମ୍ବର କାରାଗ୍ରହ ଶନି ଆପଣଙ୍କ ହରୋସ୍କୋପ୍ରେ 12th ହାଉସ୍ରେ ପୋଜିସନ୍ ରଖୁଛି। ପ୍ରତ୍ୟେକ କାର୍ଯ୍ୟରେ ଲାଇଫ୍ରେ ଅଧିକା ଷ୍ଟ୍ରଗଲ୍ କରିବ, ଅଧିକା ପରିଶ୍ରମ କରିବାକୁ ପଡ଼ିବ ପିଲାକୁ, କିନ୍ତୁ ଯାହା ବି ପାଇବ ମେଚ୍ୟୁର୍ ପାଇବ, ସକ୍ସେସ୍ ମଧ୍ୟ ମିଳିପାରିବ ପିଲାକୁ। ପିଲାର ରାଶି ରହୁଛି ଯେହେତୁ ତୁଳା ରାଶି, ବିଶାଖା ନକ୍ଷତ୍ର ତୁଳା ରାଶି ରହୁଛି 16/7, ଅଧିକା ଜଷ୍ଟିସ୍ ପିଲା ଭିତରେ ରହୁଛି, ଅଧିକା ସଫ୍ଟ ନେଚର୍ ପିଲା ମଧ୍ୟ ରହୁଛି, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର୍ ପିଲା ଭିତରେ ରହୁଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ପିଲା ମଧ୍ୟ ଚେଷ୍ଟା କରିବ, ଚିନ୍ତା କରିବ, କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ବୃହସ୍ପତି ଦଶା। ଯେହେତୁ ବୃହସ୍ପତି ଏଜୁକେସନ୍ କାରାଗ୍ରହ, କ୍ୟାରିୟର୍ କାରାଗ୍ରହ, ଆପଣଙ୍କ ହରୋସ୍କୋପ୍ରେ ଧନୁରାଶିର ପ୍ରଶ୍ନ ହେଉଛି, ବହୁତ ଭଲ ରହୁଛି ପଢ଼ାପଢ଼ି ପିଲା ଭିତରେ, ଯାହା ବି ପଢ଼ିବ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ, ଏବଂ ବହୁତ ଭଲ କ୍ୟାରିୟର୍ ମଧ୍ୟ ପିଲାର ରହିବ, ହାୟର୍ ଷ୍ଟଡିଜ୍ ପିଲା କରିପାରିବ। ବିଶେଷ କରି ଦେଖନ୍ତୁ ଟେକ୍ନିକାଲ୍ ସେକ୍ଟର ପାଇଁ ପିଲାର ଜାତକରେ ବହୁତ ଭଲ ଯୋଗ ଅଛି, ବିଶେଷ କରି ସଫ୍ଟୱେର୍ ଇଞ୍ଜିନିୟର୍ ହୋଇପାରିବ ପିଲା। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, କାହିଁକିନା ବୃହସ୍ପତି ଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, 2032 ପର୍ଯ୍ୟନ୍ତ ବୃହସ୍ପତି ଦଶା ଚାଲିବ, ଏବଂ ଯେହେତୁ ବୃହସ୍ପତି ଏଜୁକେସନ୍ କାରାଗ୍ରହ ବହୁତ ଭଲ ପୋଜିସନ୍ ରହୁଛି ଆପଣଙ୍କ ଜାତକରେ, ବହୁତ ଭଲ ଏଜୁକେସନ୍ କରିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ, କିନ୍ତୁ ବର୍ତ୍ତମାନ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି। ପ୍ରତ୍ୟେକ ବୁଧବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ଏବଂ 27ଟି ଦେବ, ସର୍ବବାଧା ପ୍ରସମନ୍ନମ ତ୍ରୈଲୋକ୍ୟ ସାକ୍ଷିରେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶରମ୍, ଏ ମନ୍ତ୍ରରେ 27ଟି ଦେବ, ପିଲାର ନାମ ଘଟ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି, ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ କଟିପାରିବ ପିଲାର। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ମୋ ଭାଇ ବିଷୟରେ। କୁହନ୍ତୁ, ଭାଇଙ୍କ ଜନ୍ମ ତାରିଖ? 15 ମେ 1986। ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ସକାଳ 6ଟା। ଠିକ୍, 6ଟା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ରାୟଗଡ଼ା। କ'ଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ? ସାର୍ ତାର ଲାଇଫ୍ ପାର୍ଟନର୍ କେମିତି ହେଇଥିବ, ଆଉ ଆଚ୍ଛା ଯୋଉ ପ୍ରସ୍ତାବ ଆସୁଛି ଟିକେ ବିଳମ୍ବ ରହୁଛି ସାର୍, ଆଉ କେବେ ବିବାହ ହବ? ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ବିଶେଷ କରି ବିବାହକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି, ବିବାହ କେବେ ହେବ? ଯେହେତୁ ଲଗ୍ନ ରହୁଛି ଆପଣଙ୍କର ବୃଷ ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ ଆପଣଙ୍କର, ଅଧିକା ପରିଶ୍ରମୀ ଆପଣ, ଅଧିକା ପରିଶ୍ରମ ମଧ୍ୟ କରୁଛନ୍ତି ଲାଇଫ୍ରେ ଆଚିଭମେଣ୍ଟ ପାଇଁ, ସଫଳତା ପାଇଁ। କିନ୍ତୁ ଯେହେତୁ ଲଗ୍ନାଧିପତି ଶୁକ୍ର ଲଗ୍ନରେ ପୋଷଣ ରଖୁଛି, କିନ୍ତୁ ସୂର୍ଯ୍ୟ ସହିତ ଶୁକ୍ରର କଞ୍ଜକ୍ସନ୍ ହେଉଛି, ଏବଂ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ଶୁକ୍ର ଉପରେ, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବର ଶିକାର ମଧ୍ୟ ଆପଣ ହୋଇଯାଉଛନ୍ତି। କିନ୍ତୁ ଆପଣଙ୍କ ରାଶି ରହୁଛି କର୍କଟ ରାଶି, ଯେହେତୁ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଆପଣଙ୍କର 8/4, ଯେହେତୁ ପୁଷ୍ୟା ନକ୍ଷତ୍ର ଲର୍ଡ ଶନି ବିଳମ୍ବର କାରାଗ୍ରହ ଶନି ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍ରେ ପୋଜିସନ୍ ନେଉଛି। ମ୍ୟାରେଜ୍ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି ମ୍ୟାରେଜ୍ର ହାଉସ୍ 7th ହାଉସ୍, ଯେହେତୁ 7th ହାଉସ୍ରେ ଶନି ବକ୍ରି ଅଛି, ବିଳମ୍ବ ହେବ ଅଧିକା ଆପଣଙ୍କୁ ମ୍ୟାରେଜ୍ରେ। ବର୍ତ୍ତମାନ ସମୟରେ ଯାହା ବି ଯୋଗ୍ୟତା ଅଛି ପିଲା ଭିତରେ, ସେହି ହିସାବରେ ଆପଣଙ୍କୁ ପ୍ରସ୍ତାବ ଆସିପାରିବ ନାହିଁ, ଯାହା ବି ପ୍ରସ୍ତାବ ଆସିବ ଆଗକୁ ପ୍ରୋସେସ୍ ହୋଇପାରିବ ନାହିଁ, ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବ। ଯେହେତୁ ବର୍ତ୍ତମାନ ସମୟ ମଧ୍ୟ ଚାଲିଛି କେତୁରେ ଶନି,
ସେଥିପାଇଁ ଠିକ୍ ଭାବରେ ପ୍ରୋସେସ୍ ଆପଣଙ୍କ ହେଇପାରୁନାହିଁ, ଅଧିକା ବିଳମ୍ବ ଲକ୍ଷ୍ୟ କରୁଛନ୍ତି ଆପଣ, କିନ୍ତୁ ଆଗକୁ ବହୁତ ଭଲ ସମୟ ଅଛି, ଆପଣଙ୍କ ମ୍ୟାରେଜ୍ ହେଇପାରିବ 2023 ଜାନୁଆରୀ ପରେ ପରେ, 3 ଜାନୁଆରୀ 2023 ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି ଆପଣଙ୍କୁ। ଘରଠୁ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନର୍ଙ୍କ ଆଟିଚ୍ୟୁଡ଼, ତାଙ୍କ ସ୍ୱଭାବ ବହୁତ ଭଲ ରହିବ, ଆପଣଙ୍କର ପରିବାର ସହିତ ବହୁତ ବାଲାନ୍ସ କରିପାରିବେ, ବହୁତ ଭଲ ବୁଝାମଣା ସ୍ଥାପନ କରିପାରିବେ ସେ। କିନ୍ତୁ ବିବାହ ପାଇଁ ମଧ୍ୟ ଗୋଟେ ପ୍ରତିକାର କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ସିଏ କୁଲୋଦ୍ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ପାଇପାରିବେ ଆପଣ। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ମ୍ୟାରେଜ୍ ପାଇଁ, ଲଭ୍ ମ୍ୟାରେଜ୍ ପାଇଁ, କାହିଁକିନା ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି, ଆପଣଙ୍କର ଯାହା ବି ଆପଣ ଲଭ୍ କରୁଛନ୍ତି କେତେ ଷ୍ଟ୍ରଙ୍ଗ ଡିସିସନ୍, ଆପଣଙ୍କର କେତେ ଡେଡିକେସନ୍ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଏବଂ ମ୍ୟାରେଜ୍ ପରେ ପରିବାର ସପୋର୍ଟ ଏବଂ କେତେ ସୁଖ ଶାନ୍ତି ଆପଣ ପାଇପାରିବେ। ବହୁତ ସମୟରେ ଦେଖାଯାଉଛି ଆପଣ ଇଣ୍ଟରକାଷ୍ଟ ଲଭ୍ କରୁଛନ୍ତି ଏବଂ ମ୍ୟାରେଜ୍ କରିବା ପାଇଁ ଜିଦ୍ କରୁଛନ୍ତି, ଅଧିକା ଆପଣଙ୍କର ଜିଦ୍ ସ୍ୱଭାବ ଆସିଯାଉଛି, ଯାହାକୁ ଆପଣ ଲଭ୍ କରୁଛନ୍ତି ବର୍ତ୍ତମାନ ସମୟରେ। ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ପରିବାର ସପୋର୍ଟ ମିଳିପାରୁନାହିଁ, କିନ୍ତୁ ପରିବାର ବିନା ସହମତିରେ ମଧ୍ୟ ଆପଣ ମ୍ୟାରେଜ୍ କରୁଛନ୍ତି, ସେଥିପାଇଁ କ'ଣ ଜାତକରେ ଯୋଗ ରହୁଛି ଆପଣଙ୍କ ମ୍ୟାରେଜ୍ ପାଇଁ ଅଧିକା ଜିଦ୍ କାହିଁକି ଆସୁଛି, ସେଥିପାଇଁ ଦେଖନ୍ତୁ ମ୍ୟାରେଜ୍ର କାରାଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖର କାରାଗ୍ରହ ସ୍ପାଉସ୍ର କାରାଗ୍ରହ ଶୁକ୍ର। ଯଦି ଆପଣଙ୍କ ଜାତକରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, କାହିଁକିନା ରାହୁ ମାୟାର କାରାଗ୍ରହ, ଯଦି ଆପଣଙ୍କ ଜାତକରେ ଶୁକ୍ର ସହିତ ବିବାହର କାରାଗ୍ରହ ସହିତ କଞ୍ଜକ୍ସନ୍ କରୁଛି, ତାହେଲେ ମାୟାର ବଶବର୍ତ୍ତୀ ହୋଇଯିବେ ଆପଣ। ରଙ୍ଗ ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିବେ, ଯିଏ ବି ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିବେ, ଲଭ୍ କରୁଛନ୍ତି ଯାହା ସହିତ ଆପଣ, ଆପଣ ନିଜ ଇଚ୍ଛାରେ ବି ମ୍ୟାରେଜ୍ କରିବେ, କିନ୍ତୁ ମ୍ୟାରେଜ୍ ପରେ ଅଧିକା ଷ୍ଟ୍ରଗଲ୍ କରିବେ, ଯାହା ବି ତାଙ୍କର ସ୍ୱଭାବ ବର୍ତ୍ତମାନ ଲକ୍ଷ୍ୟ କରୁଛନ୍ତି ସମ୍ପୂର୍ଣ୍ଣ ବିପରୀତ ହୋଇଯିବ ତାଙ୍କର ସ୍ୱଭାବ, ଅଧିକା ଷ୍ଟ୍ରଗଲ୍ କରିବେ, ମେଣ୍ଟାଲି ଟ୍ରେସ୍ ଭିତରେ ମଧ୍ୟ ଆପଣ ରହିବେ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, ବିବାହର କାରାଗ୍ରହ ଶୁକ୍ର, ଲଭ୍ର କାରାଗ୍ରହ ଶୁକ୍ର, ରିଲେସନ୍ସିପ୍ର କାରାଗ୍ରହ ଶୁକ୍ର, ଯଦି ମାୟାର କାରାଗ୍ରହ ରାହୁ ସହିତ କଞ୍ଜକ୍ସନ୍ କରୁଛି, ତାହେଲେ ମାୟାରେ ଆପଣ ଆସିଯିବେ ଏବଂ ଲଭ୍ ମଧ୍ୟ କରିବେ ଏବଂ ଜିତ୍ ମଧ୍ୟ କରିବେ ବିବାହ ପାଇଁ। ପରିବାର ବିନା ସହମତିରେ ଆପଣ ମ୍ୟାରେଜ୍ କରିବେ ଏବଂ ମ୍ୟାରେଜ୍ ପରେ ଅଧିକା ଷ୍ଟ୍ରଗଲ୍ କରିବେ। ଯଦି ଶୁକ୍ର ଶନି ସହିତ ଯୁକ୍ତ ଅଛି, ଶନି ଆପଣଙ୍କର ଯେହେତୁ ଦୁଃଖର କାରାଗ୍ରହ, ଶୁକ୍ର ମ୍ୟାରେଜ୍ର କାରାଗ୍ରହ ସହିତ ଶନି ଯେତେବେଳେ ଯୁକ୍ତ ହେଉଛି, କଞ୍ଜକ୍ସନ୍ କରୁଛି, ଇଣ୍ଟରକାଷ୍ଟ ମ୍ୟାରେଜ୍ ହେବ ଏବଂ ଇଣ୍ଟର ରିଲିଜନ୍ ମଧ୍ୟ ମ୍ୟାରେଜ୍ ହୋଇଯାଏ ଆପଣଙ୍କର। ଯଦି ଲଗ୍ନାଧିପତି ସହିତ ଶୁକ୍ର ସହିତ ଶନିର ପ୍ରଭାବ ରହୁଛି ଅଧିକା, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ, ଇଣ୍ଟର ରିଲିଜନ୍ ମଧ୍ୟ ହୋଇଯିବ ଏବଂ ମ୍ୟାରେଜ୍ ପରେ ଅଧିକା ଷ୍ଟ୍ରଗଲ୍ ହେବ ଆପଣଙ୍କୁ, ଅଧିକା ଘାତ ପ୍ରତିଘାତର ଶିକାର ମଧ୍ୟ ହୋଇଯିବେ ଆପଣ, ଅଧିକା ଡିଷ୍ଟର୍ବାନ୍ସର ଶିକାର ମଧ୍ୟ ହେବେ ଆପଣ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, ଇଣ୍ଟରକାଷ୍ଟ ମ୍ୟାରେଜ୍ରେ କେତେ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ, କ'ଣ ଯୋଗ ରହିଲେ ବିଶେଷ କରି ଆପଣଙ୍କୁ ସୁଖ ଶାନ୍ତି ମିଳିପାରିବ ନାହିଁ, ଇଣ୍ଟରକାଷ୍ଟ ଯାହା ବି ଆପଣ ଲଭ୍ କରୁଛନ୍ତି, ଯଦି ଆପଣ ମ୍ୟାରେଜ୍ କରୁଛନ୍ତି ଅଧିକା ଷ୍ଟ୍ରଗଲ୍ କରିବେ। ସେଥିପାଇଁ ଜାତକରେ କ'ଣ ଏମିତି ଯୋଗ ଅଛି, ଶୁକ୍ର ଉପରେ ଅଧିକା ପାପ ଗ୍ରହଙ୍କର ଯଦି ପ୍ରଭାବ ରହୁଛି, ତାହେଲେ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଲଭ୍ ଲାଇଫ୍ ନେଗେଟିଭ୍ ରହିବ, ଯାହା ବି ଆପଣ ଲଭ୍ କରିଛନ୍ତି ମ୍ୟାରେଜ୍ କରୁଛନ୍ତି ସମସ୍ୟା ଫେସ୍ କରିବେ, ପାରିବାରିକ ଅଶାନ୍ତି ରହିବ, ପ୍ରତ୍ୟେକ ସମୟରେ କିଛି ନା କିଛି ଲିଟିଗେସନ୍ ମଧ୍ୟ ଶିକାର ହୋଇଯିବେ ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ ଜାତକରେ ଯଦି ବହୁତ ଭଲ ଯୋଗ ଅଛି, ସେଭେନ୍ଥ ହାଉସ୍ ଉପରେ ଶୁଭ ଗ୍ରହଙ୍କର ପ୍ରଭାବ ଅଛି, ଶୁକ୍ର ରାହୁର କଞ୍ଜକ୍ସନ୍ ଅଛି, ଶୁକ୍ର ଶନିର କଞ୍ଜକ୍ସନ୍ ଅଛି ଏବଂ ବୃହସ୍ପତିର ଦୃଷ୍ଟି ଅଛି, କାହିଁକିନା ବୃହସ୍ପତି ଆଶୀର୍ବାଦ, ଯଦି ଆପଣ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍ତି ବୃହସ୍ପତିର ଦୃଷ୍ଟି ଅଛି, ତାହେଲେ କିଛି ନା କିଛି ମ୍ୟାନେଜ୍ ହୋଇପାରିବ, ଆପଣଙ୍କ ମ୍ୟାରେଜ୍ରେ ସକ୍ସେସ୍ ହୋଇପାରିବ, ଯାହା ବି ଆପଣଙ୍କର ପରିବାରର ସପୋର୍ଟ ମିଳିପାରୁନାହିଁ, କିଛି ଦିନ ପରେ ଆପଣଙ୍କ ପରିବାର ଲୋକ ମଧ୍ୟ ସପୋର୍ଟ କରିବେ, ବୁଝିପାରିବେ ଆପଣଙ୍କ ସେଣ୍ଟିମେଣ୍ଟକୁ। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, ସେହି ହିସାବରେ ଆପଣ ଷ୍ଟେପ୍ ନିଅନ୍ତୁ, ଡିସିସନ୍ ନିଅନ୍ତୁ, ବହୁତ ଭଲ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ବହୁତ ଭଲ ସକ୍ସେସ୍ ହୋଇପାରିବ ଆପଣଙ୍କ ଲଭ୍। ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, ଲଭ୍ ପାଇଁ, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଛି, ରହୁଛି, ନମସ୍କାର।